ଆପଣଙ୍କ ସମୟ ତ ଆପଣଙ୍କ ହାତ ମୁଠାରେ ହିଁ ଥାଏ। ସମୟକୁ ଆପଣ ଠିକ୍ ଭାବରେ ବିନିଯୋଗ କରି ଶିଖିବା ଅତି ଆବଶ୍ୟକ ପଡ଼ିଥାଏ। ଆପଣଙ୍କୁ ଭିତରୁ ବାହାରକୁ ଆସିବାକୁ ପଡ଼ିବ। କେହି ଆପଣଙ୍କୁ ଶିକ୍ଷା ଦେଇପାରିବେ ନାହିଁ। କେହି ଆପଣଙ୍କୁ ଆଧ୍ୟାତ୍ମିକ କରିପାରିବେ ନାହିଁ। ତୁମର ପ୍ରାଣ ବ୍ୟତୀତ ଅନ୍ୟ କୌଣସି ଶିକ୍ଷକ ହୋଇନାହାନ୍ତି। ତୁମେ ଯାହା ଭାବୁଛ ତୁମେ ନିଶ୍ଚୟ ହୋଇପାରିବ। ଯଦି ତୁମେ ନିଜକୁ ଦୁର୍ବଳ ବୋଲି ଭାବୁଛ ତୁମେ ଦୁର୍ବଳ ହେବ। ତୁମେ ନିଜକୁ ଶକ୍ତିଶାଳୀ ବୋଲି ଭାବୁଛ ତୁମେ ନିଶ୍ଚୟ ଶକ୍ତିଶାଳୀ ହୋଇପାରିବ। ମାନବ ମନର ଶକ୍ତି ପାଇଁ କୌଣସି ସୀମା ନଥାଏ। ଏହା ଯେତେ ଅଧିକ କେନ୍ଦ୍ରୀଭୂତ ହୁଏ ତାହା ସେତେ ଅଧିକ ଶକ୍ତି ଗୁଡ଼ିଏ ଗଚ୍ଛିତ କରିବା ବହନ କରିବାକୁ ଅଣାଯାଏ। ମୁକ୍ତ ହେବାକୁ ସାହସ କର। ତୁମର ଧାରଣା ଯେତେ ଯାଏ ଏବଂ ତୁମ ଜୀବନରେ ଏହାକୁ କାର୍ଯ୍ୟକାରୀ କରିବାକୁ ସାହସ କର। ଉତ୍ତମ କାର୍ଯ୍ୟ ଦୀର୍ଘ ସମୟ ଧରି ମହାନ ଏବଂ ସ୍ଥାୟୀ ପ୍ରୟାସ ଆବଶ୍ୟକ କରିଥାଏ। ଏହା ହଜାର ଥର ଝୁଣ୍ଟିବା ଦ୍ୱାରା ଚରିତ୍ର ପ୍ରତିଷ୍ଠା ହେବା ଆବଶ୍ୟକ। ଜଗତ ପ୍ରାପ୍ତ କରିବା ସମସ୍ତ ଜ୍ଞାନ ମନରୁ ହିଁ ଆସିଥାଏ। ବ୍ରହ୍ମାଣ୍ଡର ଅସୀମ ପୁସ୍ତକାଳୟ ଆମ ଜୀବନ ମନରେ ହିଁ ଅଛି। ପ୍ରତ୍ୟେକ କାର୍ଯ୍ୟ ଏହି ପର୍ଯ୍ୟନ୍ତ ଦେଇ ଗତି କରେ। ଉପହାସ ବିରୋଧ ଏବଂ ତାପରେ ଗ୍ରହଣ ଯେଉଁମାନେ ନିଜ ସମୟ ପୂର୍ବରୁ ଭାବନ୍ତି ସେମାନେ ଭୁଲ ବୁଝିବାକୁ ବାଧ୍ୟ ହେବେ। ମଣିଷ ଜୀବନରେ ବହୁତ ମୋଡ଼ ଆସିଥାଏ ଯାହାକି ସବୁବେଳେ ଦୁଃଖ ଯନ୍ତ୍ରଣା ସହ ସହିବାକୁ ପଡ଼ିଥାଏ। ଏହିଭଳି ମନକୁ କଠୋର କରି ଚଳିବା ଦ୍ୱାରା ମଣିଷ ଜୀବନରେ ନିଶ୍ଚୟ ଭାବରେ ସଫଳତା ଅନୁଭବ ହୋଇଥାଏ। ଏ କଥା ତ ସମସ୍ତଙ୍କ ମନକୁ ଭଲ ଲାଗେ କିନା ମୁଁ ତ କହିପାରୁନାହିଁ, କିନ୍ତୁ ଗୋଟିଏ କଥା ନିଶ୍ଚୟ କହିବି, କାରଣ ମୋ କଥା ଆପଣଙ୍କୁ ଭଲ ଲାଗୁଛି କି ନାହିଁ କଥା ମୁଁ ଜାଣିନି। ସବୁବେଳେ ନିଜକୁ ଏକା ମୁଁ ଭାବେ ନାହିଁ, କାହିଁକି ନା ପ୍ରତ୍ୟେକ ମଣିଷ କିଛି କାମ କରିବା ପଛରେ ସମସ୍ତଙ୍କର ଭଲ ପାଇବା ସ୍ନେହ ଆଦରତା ଏଗୁଡ଼ା ରହିବା ନିଶ୍ଚୟ ଆବଶ୍ୟକ। ଯାହାଦ୍ୱାରା କି ଗୋଟିଏ ମଣିଷ ସଫଳ ପୂର୍ବକ ଭଲ ପାଇବା ଆଦରତା ଓଡ଼ିଶାବାସୀଙ୍କର ରହିବା ଦରକାର।